ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ତ ଆଶା କରୁଛି ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦେବେ। ଆଜି ଆମେ ସମସ୍ତେ ମର୍ଣ୍ଣିଂରୁ ଉଠି ଯାଇଥିଲୁ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ଷ୍ଟେସନ୍ ବାହାରି ଗଲୁ। ତ ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଷ୍ଟେସନରେ ପହଞ୍ଚିଗଲା ପରେ ଆମେ ଜାଣିଲୁ କି ଟ୍ରେନ୍ ଟିକେ ଲେଟ୍ ଅଛି। ତ ଆମେ ସମସ୍ତେ ସେଠି ଟିକେ ମଜାମସ୍ତି ଏପଟ ସେପଟ ହେଇଗଲୁ। ତାପରେ ଟ୍ରେନ୍ ଆସିଗଲା। ତ ଆମେ ଲେଟ୍ ନକରି ଟ୍ରେନ୍ରେ ଜଲ୍ଦି ଜଲ୍ଦି ଚଢ଼ିଗଲୁ। ଟ୍ରେନ୍ରେ ଯିବା ବାଟରେ ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟ ଦେଖି ମନ ଲାଖିଗଲା। ତ ଖାସ୍ ଇଚ୍ଛା ହେଉଥାଏ କି ବାସ୍ ଟ୍ରେନ୍ଟା କିଛି ସମୟ ପାଇଁ ଅଟକି ଯାଆନ୍ତା କି। ତାପରେ ଆମେ କିଛି ସମୟ ପରେ ଯାଇକି ପହଞ୍ଚି ଯାଇଥିଲୁ। ତ ସେଠୁ ଗୋଟେ ଅଟୋରେ ଆମେ ବାହାରି ଗଲୁ। ତ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଗଲୁ ନନ୍ଦନକାନନରେ। ତ ବହୁତ ଜୋରେ ଭୋକ ଲାଗୁଥିଲା। ଆମେ ଲେଟ୍ ନକରି ସାଙ୍ଗେ ସାଙ୍ଗେ ଯାଇକି ଦହିବରା ଖାଇଦେଲୁ। ସବୁଠୁ ଅଧିକ ଏକ୍ସାଇଟେଡ଼ ଥିଲା ଆମ ଝିଅ। ତ ତାରି ପାଇଁ ଆମେ ସମସ୍ତେ ଆଜି ଏଠିକି ଆସିଛୁ। ତ ଆମେ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କଲୁ। ଷ୍ଟାର୍ଟିଂରୁ ଆମେ ଗୋଟେ ବହୁତ ବଡ଼ ଭାଲୁକୁ ଦେଖିଲୁ। ତ ଏତେ ପାଖରୁ ଆମେ ଦେଖିନଥିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ତ ତାପରେ ବି ଆମ ମନରେ ଭୟ ଥିଲା। ନନ୍ଦନକାନନ ଭିତରେ ବୁଲିବା ସମୟରେ ଗୋଟେ କଲାରାପତି ବାଘ ଉପରେ ନଜର ଆସିଲା। ସିଏ ଏତେ ଉପରେ ଥିଲା ଯେ ଆମକୁ ଦେଖି ଡର ଲାଗୁଥିଲା, କାଲି ଆମ ଉପରୁ ଡେଇଁ ପଡ଼ିବ କି। ତ ସେମିତି କିଛି ହେବନି, ଆମେ ଜାଣିଛୁ। ତ ଡର ବି ଲାଗିଲାନି। ତ ବୁଲିବା ଭିତରେ ଭିତରେ ଆମେ ଗୋଟେ ସୁନ୍ଦର ଛୋଟିଆ ମାଙ୍କଡ଼ଟେ ଦେଖିଲୁ। ତ ଆପଣମାନେ ଗେସ୍ କରନ୍ତୁ, ଇଏ କେଉଁ ମାଙ୍କଡ଼? ଇଏ ତ ଆମମାନଙ୍କୁ ଦେଖିକି ସେ ତା'ର ଖୁସିରେ ଡ୍ୟାନ୍ସ କରୁଥିଲା। ତ ତାକୁ ଆମେ ଦେଖିକି ବହୁତ ଖୁସି ହେଇଗଲୁ। ତାପରେ ଛୋଟ ଛୋଟ ହରିଣ ଛୁଆଙ୍କୁ ଦେଖିକି ଆଉ ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ତଥାପି କ'ଣ କରିବା, ଆସିବାକୁ ହିଁ ତ ପଡ଼ିବ ନା। ତ ଆମେ ସେଠୁ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ତ ଆସିଲା ବାଟରେ ବହୁତ ଭଲ ଭଲ ଜାଗା ଦେଖିଲୁ। ତ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ସମସ୍ତେ ବାହାରି ଗଲୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ। ତ ଆମ ବାପାଙ୍କର ବହୁତ ଇଚ୍ଛା ଥିଲା କି ସେ ରାମଙ୍କୁ ଦେଖିବେ। ତ ଯାହା ହଉ, ତାଙ୍କ ମନସ୍କାମନା ପୂରଣ ହେଲା। ତାଙ୍କ ପାଇଁ ଆମେ ସମସ୍ତେ ଠାକୁରଙ୍କୁ ଦେଖିପାଇଲୁ। ତ ମନକୁ ବହୁତ ଶାନ୍ତି ଲାଗିଲା। ତ ସେଠୁ ଦର୍ଶନ ସାରି ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂ। ତ ଭୁବନେଶ୍ୱର ଆସିଛୁ ଯଦି ମାର୍କେଟ ବିଲ୍ଡିଂ ଯିବୁନି ବା କେମିତି? ତ ସେଠୁ କିଛି ସପିଂ କଲୁ। ତ ବହୁତ ଭଲ ଭଲ ଜିନିଷ ଥିଲା। ତ ବହୁତ ଖୁସି ଲାଗିଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।